ଏଇଟା ନାଇଁ ମାଟି ହାଣ୍ଡି ତା ଭିତରେ ପାଣି ଅଛି ପାଣି ଅଛି ପାଣି ଗରମ କରିକି ତା ଉପରେ ରଖା ହବ ଓଦା ହଉନି ଇଏ ଧାନ ଓଦା ହବନି ନାଇଁ ଆଚ୍ଛା ଆଚ୍ଛା ସକାଳୁ ଲାଗିଛ କେବେ ଏବେ ଏକା ଏ ଝାଡ଼ୁରେ ଏ ମାଟି ହାଣ୍ଡିକୁ ଏମିତି କଣା କରିକି ଇଏ କରେଇକି ଡାଲ ହିସାବ ତେଲ ଡବା ଗୁଡାକରେ ଯୋଉ ଦିଅନ୍ତି ସେଟା କଣ କହିବେ ପୋଡି ଆଉ ପାନ ପୁଡିଆ ଥିବ ନାଇଁ ଇଏ ଗୋପାଳ ଡବା ଇଏ ମନ ସେଟାକୁ କହିବେ ପୋଡି କହିବେ ଖାଟରେ ତିଆରି ହେଇଥିବ ସେଟାକୁ ମାନ କହିବେ ଏମିତି କଥା କି